ଏବେ ତ ତାଙ୍କର ସେଠି କ'ଣ ଜନ୍ମଦିନ ଫନ୍ମଦିନ ପାଳନ କଲେଣି ଶଙ୍ଖ ଭବନରେ, ତାପରେ ତାଙ୍କୁ ମଣ୍ଡପ କରିଦେବେ ଯେ ନେତା ମନ୍ତ୍ରୀମାନେ ତାଙ୍କ ବାହାଘର ବାହାଘର ସେଠି ସବୁ କରିବେ, କାରଣ ନହେଲେ କେଉଁଠି ପାର୍ଟି ଅଫିସରେ କାହାର ଦେଖିଛ କେଉଁଠି ଜନ୍ମଦିନ ପାଳିତ ହୁଏ? ହଁ, ଶଙ୍ଖ ଭବନ ଦେବୀ ମିଶ୍ର ଜନ୍ମଦିନ ପାଳନ ହେଲେ ତାପରେ ତା ପୂର୍ବ ପର ସବୁ ନେତାମାନେ ତାଙ୍କ ଜନ୍ମଦିନ ପାଳିବେ, ପାଣ୍ଡିଆନ ନ ବୁଲିକି ନବୀନ ପଟ୍ଟନାୟକ ବୁଲିଥାନ୍ତା ତାହେଲେ ବିଜେଡ଼ି ସରକାରରେ ଥାଆନ୍ତା। ତେଣୁ କିନ୍ତୁ ପାଣ୍ଡିଆନଙ୍କର କ'ଣ ଗୋଟେ ଜିନିଷ ପାଣ୍ଡିଆନ ରଖିଛନ୍ତି ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି କି ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡ଼ି ପାରିବେନି। ତେଣୁ ପାଣ୍ଡିଆନ ନବୀନ ଏକଜୁଟ ହୋଇକି ରହିବେ, ବିଜେଡ଼ି ଭାଙ୍ଗିକିରି ଗେଣ୍ଡା ହେବ, ସଙ୍କଟା ଗେଣ୍ଡା ହେବ, ଦଳ ଆଉ ନଥିବ। ପାଣ୍ଡିଆନଙ୍କୁ ରଖିଥିଲେ ତେଣୁ ଲୋକ କହୁଥିଲେ ଯେ PJD ପାଣ୍ଡିଆନ ଜନତା ଦଳ, ଏବେ BJP କହିଲେଣି NJP ନିକୁଞ୍ଜ ଦଳ ଜନତା ପାର୍ଟି। ନବୀନ ପଟ୍ଟନାୟକ 24 ବର୍ଷ ସରକାର ଥିଲେ, ତେଣୁ ସିଏ ତାଙ୍କ ସରକାର ଅନୁସାରେ ସିକ୍ୟୁରିଟି ରଖିଥିଲେ। ବିରୋଧୀ ଦଳକୁ ଆସିଲା ପରେ ଯେତିକି ତାଙ୍କୁ ପ୍ରାପ୍ୟ ସେତିକି ସିକ୍ୟୁରିଟି ଦିଆଯାଇଛି, ଅଧିକା ସିକ୍ୟୁରିଟି ଦେବା ଉଚିତ ନୁହଁ। ଯାହା ମୋହନ ସରକାର କରିଛନ୍ତି ତାହା ଠିକ୍ କରିଛନ୍ତି, କାରଣ ବିଗତ ଦିନରେ ଦେଖାଯାଇଛି ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ବିରୋଧୀ ଦଳ ଥିଲାବେଳେ ସିକ୍ୟୁରିଟି ନେଇନଥିଲେ। ଜାନକୀ ପଟ୍ଟନାୟକ 15 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ସିକ୍ୟୁରିଟି ନେଉନଥିଲେ। ଗିରିଧାରୀ ଗମାଙ୍ଗ କୁହ ଏବେ ବି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ସିକ୍ୟୁରିଟି ଫାଳେ ବି ଦିଆଯାଇନି, ଗୋଟେ ତ ଦୂରର କଥା। ହେମାନ୍ତ ବିଶ୍ୱାଳଙ୍କୁ ସିକ୍ୟୁରିଟି ଦିଆଯାଇନି, ତେଣୁ ନବୀନ ପଟ୍ଟନାୟକଙ୍କୁ ଅଧିକା ସିକ୍ୟୁରିଟି ଦେବା ନିହାତି ଜରୁରୀ। ଯାହା ସରକାର କରିଛନ୍ତି ଉଚିତ କାର୍ଯ୍ୟକ୍ରମ କରିଛନ୍ତି। ଯଦି BJD କହୁଛନ୍ତି ଆମ ସିକ୍ୟୁରିଟି ଉଠାଇ ଦିଆଗଲା, ଆମକୁ ସିକ୍ୟୁରିଟି ଦରକାର, ତୁମ ଶଙ୍ଖ ଦଳରେ ପ୍ରବଳ ପଇସା ଅଛି ତେଣୁ ପଇସା ଦେଇ ସିକ୍ୟୁରିଟି ରଖିଦେଉନ, ରାଜ୍ୟ ସରକାର ପଇସାକୁ କାହିଁ ହଲୁଟ୍ କରିବାକୁ ତୁମେ ବସିଛ? ଏଇଟା କେବଳ କ'ଣ ସର୍ଭେ ଦ୍ୱାରା କରାଯାଇଛି ଠିକ୍ ନା ତା'ର କିଛି ରାଜନୈତିକ ଆକର୍ଷଣ ରାଜନୀତି ଦ୍ୱାରା ଏଇଟା କମ୍ କରାଯାଇଛି? ଏଇଟା ରାଜନୀତି ଆକର୍ଷ କାହିଁ ହେବ, ଯାହା ନିୟମ ତାହା କରାଯାଇଛି। ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେବ ନା ନବୀନ ପଟ୍ଟନାୟକ ପାଇଁ ଗୋଟେ ନିୟମ, ଆଉ ସମସ୍ତଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିୟମ। ତେଣୁ BJD 24 ବର୍ଷ ଶାସନରେ ଥିଲେ, ତେଣୁ ଏ ଔଷଧ ବିକଳେ ତାଟିଆ କାମୁଡ଼ି ହେଉଛନ୍ତି, ତେଣୁ ଦେଖୁଛନ୍ତି ଗୋଟେ କ'ଣ ପ୍ରସଙ୍ଗ ଆମେ ଉଠାଇଲେ ଲୋକ ତାକୁ ଗ୍ରହଣ କରିବେ, ଲୋକ ଏହାକୁ କାହିଁ ଗ୍ରହଣ କରିବେ? ଏସବୁ ଘଟଣା ତା'ପରେ କହିଲା ଭଳିଆ ଲୋକଟେ ଜଣେ ଯିଏ ଥାଆନ୍ତା ଗ୍ରହଣ କରନ୍ତି, ଏ ଲେଲିନି ମହାନ୍ତି ଯାଏ ଯିଏ ୱାର୍ଡ଼ ମେମ୍ବର ତା ଜୀବନରେ ଜିତିନି ସିଏ କହିବ କେମିତି ହେବ? ତେଣୁ ଯାହା ସରକାରଙ୍କର ନୀତି ନିୟମ ରହିଛି ସେ ନୀତି ନିୟମ ଅନୁସାରେ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି ହଟାଯାଇଛି। ଆରମ୍ଭ ହୋଇଛି ସେ ଥିଓରିଟା, ତେଣୁ ସେ ଥିଓରି ଏଇଥିପାଇଁ ଆରମ୍ଭ ହୋଇଛି, BJD ସରକାରରେ ଥିଲାବେଳେ ବବି ଦାସ ତାଙ୍କ କ୍ୱାର୍ଟରରେ 20,00,000 ଟଙ୍କା ଖର୍ଚ୍ଚ କଲେ, ତା ଉପରେ କିଛି ହେଲା ଆକ୍ସନ ନା କିଛି ଇନକ୍ୱାରି ହେଲା? ତେଣୁ ଏବେ 2,00,000ଟା 10,00,000 କରିଦେଇଛନ୍ତି, ସବୁ ରେଟ୍ ବଢ଼ୁଛି ତେଣୁ କରିଦେଲେ 10,00,000 ଆଉ କ'ଣ ଏଥିରେ ଅସୁବିଧା କେଉଁଠୁ ରହିଲା? ତେଣୁ 10,00,000 କଲେ ତ 2,00,000 ଲୁଟି ଖାଇବେ ନା ଚୋରି କରି ଡକାୟତି କରିକି, ଆଉ ନହେଲେ 2,00,000 କଲେ କେତେ ପଇସା ପାଇବେ? ତେଣୁ ଇଏ ତ ହାଁ ହାଇକି ଆଇଛନ୍ତି ସରକାରକୁ, ଆଙ୍କ ପାଖରେ ତ ପଇସା ନାହିଁ ଯାହା ଥିଲା ନିର୍ବାଚନରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ମୋହନ ସରକାର କେବଳ ଲୁଟିବା ଚକ୍କରରେ ଅଛି, ଆଉ ଲୋକଙ୍କ କାମ ସେ କ'ଣ କରିବ? କେମିତି ହରି ଲୁଟ୍ କରାଯିବ ସେଥିପାଇଁ ସେ ନିକୁଞ୍ଜ ଦଳକୁ ପାଖରେ ରଖିଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଥିଲେ ତେଣୁ ଲୋକ କହୁଥିଲେ ଯେ PJD ପାଣ୍ଡିଆନ ଜନତା ଦଳ, ଏବେ BJP କହିଲେଣି NJP ନିକୁଞ୍ଜ ଦଳ ଜନତା ପାର୍ଟି। ତେଣୁ ନିକୁଞ୍ଜ ଦଳ ଥିଲା BJDରେ ଥିଲାବେଳେ କେମିତି ଲୁଟ୍ କରାଯାଇପାରିବ ରାଜ୍ୟ ସମ୍ପତ୍ତି ସେ ଜାଣିଛନ୍ତି, ତେଣୁ ସେ ଲୁଟ୍ଟାକୁ ଶିଖିବା ପାଇଁ ମୋହନ ସରକାର ଆଣି ନିକୁଞ୍ଜ ଦଳକୁ ପାଖରେ ରଖିଛନ୍ତି ସ୍ପେଶାଲ ସେକ୍ରେଟେରୀ କରି। ନିକୁଞ୍ଜ ଦଳ ରାସ୍ତା ବତେଇ ଦେଇଛନ୍ତି ମୋହନ ସରକାରକୁ, ମୋହନ ମାଝି କେମିତି ପଇସା ହରଲୁଟ୍ କରି ଖାଇପାରିବେ, କଥା ଗୋଟେ କହିବେ କାମ ଗୋଟେ ଅଲଗା କରିବେ, ଏଇ ବ୍ୟବସ୍ଥାରେ ମୋହନ ମାଝି ଚାଲିଛନ୍ତି। ତେଣୁ ନିକୁଞ୍ଜ ଦଳଙ୍କ କଥାରେ ପରିଚାଳିତ ମୋହନ ମାଝି, ଯେମିତି ପାଣ୍ଡିଆନ କଥାରେ ପରିଚାଳିତ ନବୀନ ପଟ୍ଟନାୟକ ହେଉଥିଲେ, ଏବେ ନିକୁଞ୍ଜ ଦଳଙ୍କ କଥାରେ ପରିଚାଳିତ ମୋହନ ମାଝି। ମୋହନ ମାଝି ନିଜସ୍ୱ ମୁଖ୍ୟମନ୍ତ୍ରୀ ଖାଲି ନାଁକୁ ମାତ୍ର, କାର୍ଯ୍ୟ ସବୁ ନିକୁଞ୍ଜ ଦଳଙ୍କର। ଆଉ ଗୋଟେ ପ୍ରଶ୍ନ, BJDର ବରିଷ୍ଠ ନେତା ମୁନା ଖା ରାଜ୍ୟସଭା ସଦସ୍ୟ, ସେ ଯେଉଁ କହିଛନ୍ତି ଯେ କି ଇଏ ସରକାର 5 ବର୍ଷ ଚଳିପାରିବ ସିଏ ବି ସନ୍ଦେହରେ ରହିଛି, ଆଉ ଅନେକ ଯେଉଁ ଯାଇଛନ୍ତି BJDରୁ ଯାଇ BJPରେ ମିଶିଛନ୍ତି ଅନେକ ସଦସ୍ୟ 15 ଜଣ କେତେ କହୁଛନ୍ତି, ସିଏ ବି ସବୁ ଆଙ୍କ କଣ୍ଟାକ୍ଟରେ ଅଛନ୍ତି, ଭବିଷ୍ୟତରେ କିଛି ବି ହେଇଯାଇପାରେ, 5 ବର୍ଷ ପୂର୍ବରୁ ବି କିଛି ହେବାର ଆଶଙ୍କା ଦେଖାଯାଉଛି। ମୁନା ଖା ଔଷଧ ବିକଳେ ତାଟିଆ କାମୁଡ଼ି ହେଉଛନ୍ତି, ସିଏ ତ ନିଜେ ଲାଇନ୍ ଦେଲେଣି କେମିତି BJPକି ଡେଇଁବେ,
ଆଉ ସିଏ କ'ଣ କହିବେ ଯେ ବିଜେଡ଼ିରୁ କ'ଣ ବିଜେଡ଼ି ଭାଙ୍ଗିକିରି ଶଙ୍ଖରୁ ଗେଣ୍ଡା ହେବାକୁ ବସିଲାଣି। 25 ଡିସେମ୍ବର 25 ମସିହା ବେଳକୁ ଦେଖିବ କେବଳ ପାଣ୍ଡିଆନ ଥିବ ଆଉ ନବୀନ ପଟ୍ଟନାୟକ ଥିବେ ଆଉ କେହି ନଥିବେ। ଆଉ ଯେତେଟା ଥିବେ ସେଗୁଡ଼ାକ କେଉଁ ଦଳ ନେବନି। ବବି ଦାସ ଆଗ ପଳେଇବେ। ତେଣୁ 37-38 ବିଧାୟକ ନିର୍ବାଚିତ ହାରିବା ପୁରା ରେଡ଼ି ହେଇକି ଅଛନ୍ତି। କେଉଁ ମୁହୂର୍ତ୍ତରେ ଫକିନ୍ ଡେଇଁ ପଡ଼ିବେ କେଉଁ ଦଳକୁ ତା ଠିକ୍ ଠିକଣା ନାହିଁ। କାରଣ ସେମାନେ ଚାହୁଁନାହାନ୍ତି ଯେ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଅତ୍ୟାଚାର କରିଛି ଆଗାମୀ ଦିନରେ ଗୋଟେ ବିଧାୟକ ବାଉଁଶ ଖୁଣ୍ଟ ପୋତିବ, ସିଏ ଉପରେ ବସି ଭାଷଣ ଦିଏ, ତଳେ ଠିଆ କି ହାଁଜି ହାଁଜି କରିବେ। ତେଣୁ ସେ ଦିନ ପଳେଇଛି। ତେଣୁ ସେ ମୁହଁ ଖୋଲି କହିପାରୁନଥିଲେ କିନ୍ତୁ ପାର୍ଟି ପାୱାର ପାଇଁ ଯଦି ଦେଖିଲେ ବିଜେଡ଼ି ସରକାରରୁ ଯାଇଛି ଏଇନା ମୁହଁ ଖୋଲିବାରେ କିଛି ଅସୁବିଧା ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ମୁହଁରେ ପ୍ରଦୀପ ମାଝି କହିଲେ ଯେ ଆଜ୍ଞା ଠିକ୍ରେ ପରିଚାଳିତ ହେଲାନି ବୋଲି ଆଜି ଆମେ ଯାଇଛନ୍ତି ତଳି ତଳ। ଯଦି ପାଣ୍ଡିଆନ ନ ବୁଲିକି ନବୀନ ପଟ୍ଟନାୟକ ବୁଲିଥାନ୍ତା ତାହେଲେ ବିଜେଡ଼ି ସରକାରରେ ଥାଆନ୍ତା। ତେଣୁ କିନ୍ତୁ ପାଣ୍ଡିଆନଙ୍କର କ'ଣ ଗୋଟେ ଜିନିଷ ପାଣ୍ଡିଆନ ରଖିଛନ୍ତି ନବୀନ ପଟ୍ଟନାୟକ ଯେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି କି ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡ଼ି ପାରିବେନି। ତେଣୁ ପାଣ୍ଡିଆନ ନବୀନ ଏକଜୁଟ ହୋଇକି ରହିବେ, ବିଜେଡ଼ି ଭାଙ୍ଗିକିରି ଗେଣ୍ଡା ହେବ, ସଙ୍କଟା ଗେଣ୍ଡା ହେବ, ଦଳ ଆଉ ନଥିବ। ଆପଣ କ'ଣ ଲାଗୁଛି 29 ପୂର୍ବରୁ ବିଜେଡ଼ି ଭାଙ୍ଗିଯାଇଥିବ? ବିଜେପି 25 ପର୍ଯ୍ୟନ୍ତ ଚାଲ, 29 ତ ବହୁତ ଦୂରରେ ଅଛି। ଏବେ ତ ତାଙ୍କର ସେଠି କ'ଣ ଜନ୍ମଦିନ ଫନ୍ମଦିନ ପାଳନ କଲେଣି ଶଙ୍ଖ ଭବନରେ, ତାପରେ ତାଙ୍କୁ ମଣ୍ଡପ କରିଦେବେ ଯେ ନେତା ମନ୍ତ୍ରୀମାନେ ତାଙ୍କ ବାହାଘର ବାହାଘର ସେଠି ସବୁ କରିବେ। କାରଣ ନହେଲେ କେଉଁଠି ପାର୍ଟି ଅଫିସରେ କାର୍ଡ଼ ଦେଖିଛ କେଉଁଠି ଜନ୍ମଦିନ ପାଳିତ ହୁଏ? ହଁ, ଶଙ୍ଖ ଭବନ ଦେବୀ ମିଶ୍ର ଜନ୍ମଦିନ ପାଳନ ହେଲେ ତାପରେ ତାପରେ ଉପରେ ସବୁ ନେତାମାନେ ତାଙ୍କ ଜନ୍ମଦିନ ପାଳିବେ। ତାହେଲେ କ'ଣ ଆଗକୁ ଓଡ଼ିଶାରେ କଂଗ୍ରେସ ଦଳ ହିଁ ମୁଖ୍ୟ ବିରୋଧୀ ଦଳ ହିଁ ରହିବ କି? ଓଡ଼ିଶାରେ କଂଗ୍ରେସ ଦଳ ହିଁ ରହିବ, ବିଜେପି ରହିବ, ହେଇପାରେ ଏକ ନୂତନ ଆଞ୍ଚଳିକ ଦଳ ବି ଗଠନ ହେଇପାରେ। ତେଣୁ ନୂତନ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ, ଯେମିତି ଦିନେ ବିଜେଡ଼ି ମୁଣ୍ଡ ଟେକିକି ଆଜି 24 ବର୍ଷ ଶାସନ କରିଥିଲା, ସେମିତି ଗୋଟେ ନୂତନ ବି ଦଳ ହେଇ ଓଡ଼ିଶାକୁ ଶାସନ କରିବ। ଆପଣ କ'ଣ ଲାଗୁଛି ତାର ମୁଖିଆ କିଏ ହେଇପାରନ୍ତି ନୂତନ ଯେଉଁ ଦଳ କହୁଛନ୍ତି? ନୂତନ ଦଳର ମୁଖିଆ ପାଇଁ ତ ବହୁତ ଲୋକ ଅଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କ ଭଳି ଲୋକ ଯଦି ନେତୃତ୍ୱ ନେବେ ଫେର ଏକ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ନିହାତି ଗଠନ ହେବ। ଓକେ।